ହ୍ୟାଲୋ ସାଙ୍ଗମାନେ, ଆଜି ମାଣବସା ଗୁରୁବାରର ତୃତୀୟ ପାଳି। ମୁଁ ଆଧିରେ ଗୋଟେ ଭୋଗ ପ୍ରିପେୟାର କରିଛି। କଡ଼େଇରେ ଟିକେ ଅଳ୍ପ ଘିଅ ଦେଲି। ଘିଅ ତରଳି ଗଲା ପରେ ମୁଁ ଆଧିରେ କ୍ଷୀର ଦେଲି। ଘିଅ ଏଥିପାଇଁ ଦେଲି, କ୍ଷୀର ଯେମିତି କଡ଼େଇରେ ନ ଲାଗେ। ଏବେ ତା ଦେହରେ ନଡ଼ିଆ କୋରା ଦେଲି, ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ, ଅଳ୍ପ ମିଠା ଲାଗିବା ପାଇଁ ମୁଁ ଟିକେ ଚିନି ଦେଇଛି ଆଉ ଟିକେ ସାମାନ୍ୟ ଲୁଣ ବି ଦେଇଛି। ଏବେ ସବୁ ଗୁଡ଼ାକ ଭଲସେ ଗୋଳେଇ ଦେବା। ତା ଦେହରେ ଆମେ ବାଟିକି ରଖିଥିବା ଅରୁଆ ଚାଉଳକୁ ଟିକେ ଦେବା। ମୁଁ ଅରୁଆ ଚାଉଳ ଅଳ୍ପ ଭେଦେଇକି ତାକୁ ବାଟି ଦେଇଥିଲି, ଏବେ ତା ଦେହରେ ଦେଇଦେଲି। ଆକୁ କଣ୍ଟିନ୍ୟୁଅସଲି ଚଲେଇବା। ଗୋଟେ ଜନ୍ତୁଣି ପ୍ରିପେୟାର କରିବା, ଯେମିତି ସିଝା ମଣ୍ଡା ତିଆରି କଲା ବେଳେ ଯେମିତି ତା'ର ଖଳିଟା ବନାନ୍ତି, ସେମିତି ଏଇଟାକୁ ପୁରା ଜନ୍ତିବା। ଏବେ ଜନ୍ତୁଣି ହେଇଗଲା ପରେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ହାତରେ ତେଲ ଲଗେଇକି ୟାକୁ ଗଢ଼ିବା। ଆକୁ ଗୋଲ ଗୋଲ ହିସାବରେ ବି କରିପାରିବେ। ମୁଁ ଆକୁ ଏଇ ଟାଇପ୍ର ବନେଇଛି, ଟିକେ ଲମ୍ବା ଲମ୍ବା ଟାଇପ୍ର। ୟାକୁ ଛୋଟ ଛୋଟ ମୁଁ ବନେଇଛି, ବହୁତ ଜଣ ୟାକୁ ଟିକେ ବଡ଼ ବଡ଼ ସାଇଜ୍ର ବି ବନାନ୍ତି। ଗଇଁଠା ଗୁଡ଼ାକ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଗୁଡ଼ାକ ବନେଇଦେଲି। ଏବେ ୟାକୁ କ୍ଷୀରରେ ପକେଇକି ତାକୁ ଭଲସେ ଫୁଟେଇବା। ଦେଖନ୍ତୁ, ମୋର ହେଇଗଲା, ଗଇଁଠା ହେଇଗଲା। ଏବେ ଆମେ କଡ଼େଇରେ କିଛି କ୍ଷୀର ଦେବା। କ୍ଷୀରକୁ ଟିକେ ପାଣି ଦେବା, କ୍ଷୀରକୁ ଟିକେ ଛାଡ଼ିଦେବା ଭଲସେ ଫୁଟିବା ପାଇଁକି। ଏବେ ପାଣି ଅଳ୍ପ ଆଉ ମୁଁ ଅମୁଲକୁ ଟିକେ ଉଷୁମ ପାଣିରେ ପକେଇକି ତା'ର ବି ଗୋଟେ ପ୍ରିପେୟାର କରିଥିଲି, ସେଇଟାକୁ ବି ଦେଇଦେବା। ଗୁଜୁରାତି ଗୁଣ୍ଡ ଟିକେ ଦେବା। ଏବେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା ଆଉ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଟିକେ ଫୁଟିଗଲା ପରେ ୟା ଦେହରେ ଆମେ ଗଇଁଠା ଯାହା ବନେଇଥିଲେ ସବୁ ଦେଇଦେବା। ୟାକୁ ହାଇ ଫ୍ଲେମ୍ରେ କରିଦେବା ଆଉ ଫୁଟେଇବା। ଗଇଁଠା ଗୁଡ଼ାକ ଟିକେ ହାଲକା ସିଝିଗଲା ପରେ ଆବଶ୍ୟକ ଅନୁସାରେ ଚିନି ଦେବା ଆଉ ଟିକେ କୋରା ନଡ଼ିଆ ଦେବା ଆଉ ଟିକେ କିଛି ଫାଳ ନଡ଼ିଆ ବି ଦେବା, ତା'ର ଟେଷ୍ଟଟା ବି ଭଲ ଆସେ। ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଲାଗିଯିବ। ମୁଁ ଆ ଦେହରେ କୋରା ନଡ଼ିଆ ଆଉ ଟିକେ ଫାଳ କରିକି ରଖିଥିଲି, ଛୋଟ ଛୋଟ ଖଣ୍ଡ କାଟିକି ରଖିଥିଲି ନଡ଼ିଆ ବି ଦେଇଦେଲି। ଏବେ ତାକୁ ଭଲସେ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିଦେବା। ଲାଷ୍ଟରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ନ କଲେ ବି ଚଳିବ। ଲାଷ୍ଟରେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ୟାକୁ ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ ମୁଁ କାଢ଼ିଦେଲି। ୟାକୁ ମୁଁ ଭୋଗ ବି ଲଗେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଟେଷ୍ଟି ବହୁତ ବଢ଼ିଆ ହେଇଥିଲା। ୟାକୁ ମୁଁ ଭୋଗ ଲଗେଇଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ବାଏ।